ଏବେ ମୋଦିଙ୍କ ମାଆଙ୍କ ନାଁରେ ହେବନି ରାସ୍ତାର ନାଁ, ହୀରାବେନଙ୍କ ନାମରେ ନାମିତ ହେବନି ଗାନ୍ଧୀନଗର ରାସ୍ତା। ପ୍ରତିବାଦ ଏବଂ ବିରୋଧ ପରେ ହେଲା ସ୍ଥଗିତ। ଗାନ୍ଧୀନଗରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମାଆଙ୍କୁ ସମର୍ପିତ କରାଯିବାକୁ ଥିବା ରାସ୍ତାର ନାମ ଏବେ ହୀରାବେନ ନାମରେ ହେବ ନାହିଁ। ହୀରାବେନଙ୍କ ସହିତ ମୋ ଜନ୍ମଦିନରେ ନିଷ୍ପତ୍ତି ନିଆଯାଇଥିଲା କି ଗାନ୍ଧୀନଗର ସଡ଼କର ନାମ ତାଙ୍କ ନାମରେ ନାମିତ କରାଯିବ। ହେଲେ ରିପୋର୍ଟ ଅନୁସାରେ ଏହି ନିଷ୍ପତ୍ତି ବିରୁଦ୍ଧରେ ପ୍ରତିକ୍ରିୟା ସାମ୍ନାକୁ ଆସିବା ପରେ ଏହି ନିଷ୍ପତ୍ତିକୁ ପରିବର୍ତ୍ତନ କରାଯାଇଛି। ଗାନ୍ଧୀନଗର ମେୟର ହିତେଶ ମକୱାନା ଘୋଷଣା କରିଥିଲେ ରାଇସନ ଅଞ୍ଚଳରେ 80 ମିଟର ସଡ଼କର ନାମ ପୂଜ୍ୟ ହୀରାମାର୍ଗ ରଖାଯିବ। ଏହାର ଉଦ୍ଦେଶ୍ୟ ଥିଲା କି ହୀରାବେନଙ୍କ ନାମକୁ ସବୁଦିନ ପାଇଁ ଜୀବିତ ରଖାଯିବ, ମାତ୍ର ବର୍ତ୍ତମାନ ଏହାକୁ ସ୍ଥଗିତ ରଖାଯାଇଛି। ତେବେ ପିଏମ୍ ମୋଦିଙ୍କ ପରିବାର କେବେ ବି ପିଏମ୍ଙ୍କ ନାଁ ବ୍ୟବହାର କରିନାହାନ୍ତି। ବିଜେପିର ଅନେକ ନେତା ମଧ୍ୟ କହିଛନ୍ତି ଦେଶର ଅଧିକାଂଶ ରାସ୍ତା ଏବଂ ଯୋଜନା ଗାନ୍ଧୀ ଏବଂ ନେହେରୁଙ୍କ ନାମରେ ନାମିତ ହୋଇ ରହିଛି। ତେବେ ନାମକରଣ ବର୍ତ୍ତମାନ ସ୍ଥଗିତ ରହିଛି, ଏବେ ନାଁ ରଖିବାର କୌଣସି ଯୋଜନା ନାହିଁ, କେବେ ହେବ କିଛି କହିହେବ ନାହିଁ ବୋଲି କହିଛନ୍ତି ମେୟର। ବ୍ୟୁରୋ ରିପୋର୍ଟ ପ୍ରତିଦିନ। ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ସାଇ ସବୁରୀ ହସ୍ପିଟାଲ ବାଳକାଟି ଭୁବନେଶ୍ୱର।